ମୁର୍ମୁଷ ଅବସ୍ଥାରେ ଅଛନ୍ତି। ତାଙ୍କୁ ତାଙ୍କ ସହଯୋଗୀମାନେ ବର୍ତ୍ତମାନ ପାଣି ଦେଉଛନ୍ତି ଏବଂ ସେ ଭିତରକୁ ଯାଇଥିଲେ, ଭିତରେ ନିଆଁ ଲଗାଇବା, ନିଆଁ ଯେଉଁ ଲିଭେଇବାରେ ସେ ଲାଗିଥିଲେ। ତେଣୁ ଧୂଆଁ ଯେହେତୁ ପ୍ରଚୁର ମାତ୍ରାରେ ରହିଅଛି, ତେଣୁ ସେଥିପାଇଁ ମୁର୍ମୁଷ ଅବସ୍ଥାରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାମାନ୍ୟ ଅସୁବିଧା ପରିଲକ୍ଷିତ କରିଛନ୍ତି। ତେଣୁ ତାଙ୍କୁ ତତ୍କ୍ଷଣାତ ବାହାରକୁ ବାହାର କରାଯାଇଛି ଏବଂ ଆପଣ ସିଧାସଳଖ ତାଙ୍କୁ ଟିକେ ନାକୁ ରିଲାକ୍ସ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ କରାଯାଉଛି। ଆମେ ପ୍ରତିକ୍ରିୟା ନେବା। ଭିତରକୁ ଆପଣ ଯାଇଥିଲେ, କେମିତି ଅବସ୍ଥା ଅଛି ଭିତରେ? ଭିତରେ ବହୁତ କ୍ରିଟିକାଲ ସିଚୁଏସନ୍ ଆଜ୍ଞା। ବର୍ତ୍ତମାନ ତାର ଭେଣ୍ଟିଲେସନ୍ ଯେଉଁ ନ ହେବା ହେତୁ ଆମେ ଯାହା ନିଆଁ ଉପରେ ପାଣି ପକାଉଛୁ, ତାର ରିଟର୍ଣ୍ଣଟା ଆମ ଉପରେ ହିଁ ଆସୁଛି। ଯେହେତୁ ସେଇଟା ଆଉ ଭେଣ୍ଟିଲେସନ୍ ନାହିଁ, ଭେଣ୍ଟିଲେସନ୍ ନଥିବା ହେତୁ ଯାହା ଆମେ ନିଆଁ ଉପରେ ପାଣି ପକାଉଛୁ, ସେ ରିଟର୍ଣ୍ଣ ଆମ ଉପରେ, ଯେହେତୁ ଆମେ ସେହେତୁ ଅଣନିଶ୍ୱାସ ହେଇ ପଡ଼ୁଛୁ। ଆଉ କିଛି ସମୟ ପରେ କଣ୍ଟ୍ରୋଲ ଚାଲିଛି, ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ନିଆଁ ଲିଭିଯିବ ଆଜ୍ଞା। ବର୍ତ୍ତମାନ ଭିତରେ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲ ହେଇସାରିଲାଣି। ବର୍ତ୍ତମାନ ଆମେ ବର୍ତ୍ତମାନ ଅଣନିଶ୍ୱାସ ହେଇଯାଉଛୁ। 2 ମିନିଟ୍ ରେଷ୍ଟ ନେଇ ଫେର ଯାଇକି ପୁରା କଣ୍ଟ୍ରୋଲ କରିଦେବୁ ଆଜ୍ଞା। ଲୋକ ପୋକ ନାହିଁ। ଉପରେ ଆମର ଦୁଇ ଲୋକ ଥିଲେ ଉପର ବିଲ୍ଡିଂରେ। ଆମେ ରେସ୍କ୍ୟୁ କରିସାରିଛୁ ଆଜ୍ଞା, ରେସ୍କ୍ୟୁ କରିସାରିଛୁ। ବର୍ତ୍ତମାନ ନିଆଁ ଲିଭା ଚାଲିଛି। ଉପରେ ଦୁଇ ଲୋକକୁ ଆମର ରେସ୍କ୍ୟୁ କରାଯାଇଛି ଉପରୁ ଆମେ ଆସିବା ପରେ। ଆଗରୁ କ'ଣ ଲେଖିଛି ଆମେ କହିପାରୁନୁ। ବର୍ତ୍ତମାନ ନିଆଁ ଲିଭା ଚାଲିଛି। ଆମେ ଯେଉଁ ଯେଉଁ ନିଆଁ ଜଳୁଛି, ଆମେ ବର୍ତ୍ତମାନ ଭେଣ୍ଟିଲେସନ୍ ନ ହେବା ହେତୁ ଆମେ 2 ମିନିଟ୍ ପାଣି ପକାଇବା ଭିତରେ ରିଟର୍ଣ୍ଣଟା ଆମ ଉପରୁ ହିଁ ଆସୁଛି। ନାଇଁ ସାର୍, 20 ଜଣ ଆମେ ରେସ୍କ୍ୟୁ କରିସାରିଲୁଣୁ ଆଜ୍ଞା। ବାଟ ଅଛି। ବର୍ତ୍ତମାନ କଣ୍ଟ୍ରୋଲ କରିସାରିଲୁଣି ନିଆଁକୁ। ଆଉ କିଛି ସମୟ ଆମେ ସମ୍ପୂର୍ଣ୍ଣ ଲିଭେଇକି ଯିବୁ ଆଜ୍ଞା। ମହିଳା ପର୍ଯ୍ୟଟକ ଜଣ ଉଦ୍ଧାର କଲୁ ଆମର। ଆମେ ତଳ ପଟେ ନିଆଁ ଲିଭେଇବା ଭିତରେ ଆମର ଆଉ ଜଣେ କର୍ମଚାରୀ ଉପରେ ଯାଇ ରେସ୍କ୍ୟୁ କଲେ। ବର୍ତ୍ତମାନ କିଛି ସମୟ ପରେ ଆମେ ସମ୍ପୂର୍ଣ୍ଣ ନିଆଁ ଲିଭିଲା ପରେ ରେସ୍କ୍ୟୁ ଫେରେ ଆରମ୍ଭ କରିବୁ ଆଜ୍ଞା। ପାଖାପାଖି 15ରୁ 20 ଜଣ ଲୋକ ଥିଲେ। ଆମ ଲୋକ, ଆମ କର୍ମଚାରୀ ଦୁଇ ଜଣ ଭିତରେ ପଶି ପଡ଼ିଲେ। ତାପରେ ଇଭାକୁଏସନ୍ ପରେ ସମସ୍ତଙ୍କୁ ଉପରୁ ବାହାର ବାହାର କରିଦେଲେ। ବାହାର କରିବା ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ନିଆଁ ଲିଭିବା ପରେ ଫେର ରେସ୍କ୍ୟୁ କାର୍ଯ୍ୟକ୍ରମ। ସଫୋକେସନ୍ ଆଜ୍ଞା, ଏଇଟା ତ ଆଉ ଜଣେ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ନା, ଧୂଆଁର ମାତ୍ରାଧିକ ଯେଉଁ ଭେଣ୍ଟିଲେସନ୍ ନ ହେବାରୁ, ଧୂଆଁ ନ ହେବାରୁ ଆମେ ତା ଭିତରେ ଶ୍ୱାସରୁଦ୍ଧ ହେଇଗଲା। ଯେହେତୁ ଆମେ ଅନକନସିୟସ୍ ଫିଲ୍ କଲୁ, ତେଣୁ ଆମେ ବାହାରେ ଆସି ଗୋଟେ ତ ଚ୍ୟାଲେଞ୍ଜ ରହୁଛି, କେତେ ଚ୍ୟାଲେଞ୍ଜ ରହୁଛି? ସବୁଠୁ ବଡ଼ କଥା ହେଲା, ଅଗ୍ନି ନିବାରକ କିଛି ସିଷ୍ଟମ ଥିଲା କି? ଉଦ୍ଧାର କରାଯାଇଛି, ଆଉ କିଛି ଅଛନ୍ତି କି? ଉଦ୍ଧାର ଆମେ ତିନି ଜଣକୁ, ଜଣେ ମହିଳା ପର୍ଯ୍ୟଟକ ଥିଲେ ଆଉ ଜଣେ ବୃଦ୍ଧ ଥିଲେ, ଦୁଇ ଜଣ ବୃଦ୍ଧ ଥିଲେ। ଆମେ ତିନି ଜଣକୁ ପ୍ରଥମ ରେସ୍କ୍ୟୁ କରି ଆମେ ତଳ ବିଲ୍ଡିଂରେ ଯେତେ ନିଆଁ ଲିଭିବାକୁ ଗଲୁ, କୌଣସି ଭେଣ୍ଟିଲେସନ୍ ସେଫ୍ଟି ପାଇଁ କିଛି ଥିଲା କି ତା ଭିତରେ? ଛୁଆର ଆମେ ତିନି ଜଣ ଲୋକଙ୍କୁ ରେସ୍କ୍ୟୁ କଲା ପରେ ଆମେ ତଳ ବିଲ୍ଡିଂକି ପଳେଇ ଆସିଥିଲୁ। ଉପର ବିଲ୍ଡିଂରେ ଅନ୍ୟ କର୍ମଚାରୀମାନେ ଥିଲେ। ଆମେ ସେଇଟାକୁ ଆଉ ମାନେ ଇଏ କରିନୁ। ଭାଇ, ଫାୟାର ସେଫ୍ଟି ବ୍ୟବସ୍ଥା ଗ୍ରହଣ କରାଯାଇଛି ଭିତରେ? କେମିତି କରାଯାଉଛି? କେମିତି ରେସ୍କ୍ୟୁ ପ୍ଲାନରେ ଆପଣ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି? ନିଆଁ ତ ଆମର ଚାରିପଟରେ, ଉପର ବିଲ୍ଡିଂ ତଳେ, ମାନେ ସମସ୍ତ କର୍ମଚାରୀ ମାନେ ଅକ୍ଳାନ୍ତ ପରିଶ୍ରମ ଚାଲିଛି ନିଆଁଟାକୁ ଲିଭିବା ପାଇଁ। ଯେହେତୁ କୌଣସି ଭେଣ୍ଟିଲେସନ୍ ନାହିଁ ବାହାରିବା ପାଇଁ, ଧୂଆଁ ଭେଣ୍ଟିଲେଟ୍ ହେଉନି, ସେଥିପାଇଁ ଆମକୁ ଟିକେ କଷ୍ଟ ହେଉଛି କରିବା ପାଇଁ। ନା, ଆମେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଆଜ୍ଞା। ଆଜ୍ଞା। କେତେ କଷ୍ଟ ଥିଲା ଆଜ୍ଞା ଆପଣଙ୍କ ପାଇଁ, କେତେ? ଆଜ୍ଞା, ଶିବିର ବହୁତ ମାନେ ତତଲା ପାଣି ଗୁଡ଼ା, ଟୋଟାଲି ପାଣି ଭିତରେ ଆମକୁ କିଛି ନିଶ୍ୱାସ ନେଇ ହେଉନି, ଦେଖାଯାଉନଥିଲା। ବିଏସ୍ଏଡ୍ ପିନ୍ଧିକି ଯାଇକି ତିନି ଜଣକୁ ଆମେ ଉଦ୍ଧାର କରିଛୁ ସମ୍ପୂର୍ଣ୍ଣ ଭାବରେ। ତିନି ଜଣକୁ ସେନ୍ସଲେସ୍ ଅବସ୍ଥାରେ ପଡ଼ିଥିବା ଅବସ୍ଥାରେ ଆମେ ତାକୁ ଉଦ୍ଧାର କରିଛୁ ପୁରା ସୁରକ୍ଷିତ ଅବସ୍ଥାରେ। ଆଉ କେହି ଲୋକ ନାହାନ୍ତି। ଟୋଟାଲି କବାଟ ସବୁ ଯେଉଁ ଭିତର ଲକ୍ ଥିଲା, ଭିତର ଉପର ସାଇଡ୍ ଲକ୍। ବ୍ୟସ୍ତ ହୁଅନ୍ତି, ତମ ଦେହ ବି ସୁସ୍ଥ ନାହିଁ। ଆପଣ ଆପଣ ଆଜ୍ଞା। ନିଶ୍ୱାସ ହେଇ ପଡ଼ିଲେ କେଉଁ ଜାଗାରେ? ଆଜ୍ଞା, ସେ ଯେଉଁ ନିଆଁରେ ଯେଉଁ ଆପଣ ଯେଉଁ ଧୂଆଁ ଆସୁଛି, ଧୂଆଁ ଭିତରେ ଯେଉଁ ଗରମ ପାଣି ଗୁଡ଼ା ଉପରୁ ଯେଉଁ ପଡ଼ୁଛି, ସବୁ ଗରମ ପାଣି ପଡ଼ୁଛି। ସେ ପାଣି ଭିତରେ ମାନେ ପ୍ରବଳ ତତଲା ଅଛି। ତତଲା ଦେହରେ ଆମ ଦେହରେ ପଡ଼ିକି ମାନେ ଟୋଟାଲି। ଆଜ୍ଞା, ଅକ୍ସିଜେନ ଆଜ୍ଞା, ଆମେ ବିଏସ୍ଏଫ୍ ନେଇଥିଲୁ, ବିଏସ୍ଏଫ୍ ପିନ୍ଧିକି ଯାଇଥିଲୁ ଆଜ୍ଞା। ଭେଣ୍ଟିଲେସନରେ ଅସୁବିଧା ହେଉଛି? ଆଜ୍ଞା। ଶ୍ୱାସ ପ୍ରଶ୍ୱାସ ନେବାର ଆଜ୍ଞା। ଅସୁବିଧା ହେଉଛି, ଧୂଆଁ ପ୍ରବଳ ମାତ୍ରାରେ ରହିଛି। କେତେଟା ଦୋକାନ ପ୍ରଭାବିତ ହୋଇଛି ତା ଭିତରେ? ସବୁ ଦୋକାନ ହେଲେ ଦୋକାନ ପ୍ରାୟ ତିନିଟା ଚାରିଟା ଦୋକାନ ପ୍ରଭାବିତ ହେଇସାରିଲାଣି ଅଲରେଡି। ତଳ ଦୋକାନ ଗୁଡ଼ା ଉପର ଦୋକାନକୁ ଟିକେ ଧରିଲାଣି, ଆଉ ଟିକେ ଟିକେ ଧରୁଛି ଆଉ। ସେତେବେଳେ ସେ ତ ପୁରା ଅନକନସିୟସ୍ ଅବସ୍ଥାରେ ଥିଲେ। ନାଇଁ, ନିଆଁ ଟିକେ କଣ୍ଟ୍ରୋଲରେ ଅଛି ଆଜ୍ଞା, ଟିକେ ଆଇଦର ଅଛି ପିଲା ଆମର। ଆଉ କେତେ ସମୟ ଲାଗିବ ବୋଲି ଅନୁମାନ କରୁଛନ୍ତି? ଆଉ କେତେ ସମୟ ଲାଗିବ? ଆଉ କମ୍ ସମୟ ଭିତରେ ନିଆଁଟା ଉଦ୍ଧାର କରାଯିବ। ନା, ଆଉ କୌଣସି ଅତିଥି ନାହାନ୍ତି। ଅତିଥି ଆଜ୍ଞା, ଆମେ ପୁରା ପୁରା ପରଫେକ୍ଟ ସିଓର। ଆମେ ତିନି ଜଣ ଉଦ୍ଧାର କରିଛୁ, ପୁରା ସିରିୟସ୍ ଅବସ୍ଥାରେ ଥିଲା।